ବୈପାରିଗୁଡ଼ା ଥାନା ଅଞ୍ଚଳରେ ହଜାର ହଜାର ଏକର ଗଞ୍ଜେଇ ଚାଷ ଯେତେ ନଷ୍ଟ କଲେ କିମ୍ବା ବିଭିନ୍ନ ସ୍ଥାନରେ ଚଢ଼ାଉ କଲେ ମଧ୍ୟ ବୈପାରିଗୁଡ଼ା ପୋଲିସ ଗଞ୍ଜେଇ ଚୋରାଚାଲାଣ ବନ୍ଦ କରିବାରେ ଏବେ ପର୍ଯ୍ୟନ୍ତ ସଫଳ ହୋଇପାରୁନାହିଁ ବୋଲି ଏବେ ସାଧାରଣରେ ଆଲୋଚନା ହେଉଥିବାର ଶୁଣିବାକୁ ମିଳୁଛି। ପୋଲିସ ସବୁବେଳେ କୌଣସି ନା କୌଣସି ଲୋକଙ୍କ ସୂତ୍ରରୁ ହିଁ ଖବର ପାଇ ଚଢ଼ାଉ କରୁଥିବା କହୁଥିବା ବେଳେ ନିଜେ କେବେ ନିଜ ସୂତ୍ରରୁ ଖବର ପାଇପାରୁନାହିଁ ବୋଲି ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି। ଥାନା ଅନ୍ତର୍ଗତ ଚିପାକୁର ପଞ୍ଚାୟତର ପଡ଼େଇଖଦରା ଗ୍ରାମର ଜଣେ ଘରେ ଗଚ୍ଛିତ ଥିବା 132 କେଜି ଗଞ୍ଜେଇ ଚଢ଼ାଉ କରି ଜବତ କରିବା ସହ ସେହି ଘର ଭିତରୁ 2 ଦେଶୀ ବନ୍ଧୁକ ଜବତ କରିଥିବାର ସୂଚନା ଦେଇଛି ପୋଲିସ। ଏହି ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର ଥିବା କହିଛି ପୋଲିସ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।